ମୋର ଟୁଙ୍ଗୁରୁଷା ଦରକାର, ସେ ମୋ ଜୀବନ, ମୋ ସ୍ପନ୍ଦନ, ସିଏ ମୁଁ ତାଙ୍କ ଛାଡ଼ିକି ରହିପାରିବିନି। ସିଏ ଯୁଆଡ଼େ ଗଲେ ବି ମୋ କଥା ଭଲ ପାଆନ୍ତି, ମୋତେ ସେ ବହୁତ ଭଲ ପାଆନ୍ତି, ସ୍ୱପ୍ନରେ ବି ସତରେ ବି ସିଏ ମୋ ଆଗରେ ସଦାବେଳେ ଥାଆନ୍ତି। ମୋର ଟୁଙ୍ଗୁରୁ ଦରକାର, ମୋ ଟୁଙ୍ଗୁରୁ, ଟୁଙ୍ଗୁରୁ ଲୋ ତୁ କୁଆଡ଼େ ଗଲୁ? ସେ ମୋତେ ଯୋଉଠି ଦେଖନ୍ତି ଗୋଲାପ ଦିଅନ୍ତି, ମୁଁ ତାଙ୍କ କହିଲେ କଥା ସରିବନି, ମୁଁ ଆଉ ତାଙ୍କ କଥା କିଛି କହିପାରିବିନି। ତୁମେ ମୋ ସ୍ୱପ୍ନରେ, ତୁମେ ମୋ ସତରେ, ତୁମେ ମୋ ଗୋଲାପରେ, ତୁମେ ମୋ ସ୍ୱପ୍ନରେ, ଟୁଙ୍ଗୁରୁ ତୁମେ କୋଉଠି ଲୋ? ମୁଁ ତୁମ ଛଡ଼ା ରହିପାରିବି ନାହିଁ, ତୁମେ ଆସ ମୋର ପାଖକୁ ହେଲେ ତୁମେ ଆସ। ଟୁଙ୍ଗୁରୁ ତୁମ ଛଡ଼ା ମୋ ଜୀବନ କିଛି ନୁହେଁ, ମୋ ଜୀବନ କାଇଁ ଏମିତି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛୁ ଲୋ? ତୁ ମରିବୁ କି ଲୋ? ତୁ କାଇଁ ଏମିତି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛୁ? ଟୁଙ୍ଗୁରୁ ତ ତୋର, ଟୁଙ୍ଗୁରୁ ମୋର, ଟୁଙ୍ଗୁରୁ ତୋର, କାଇଁ ଏମିତି ହଉଛୁ? ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ତୋର ଜୀବନଟାକୁ ନଷ୍ଟ କରିଦେ ନା ଲୋ। ହେ ମରୁନୁ ତୁ, ତୁ ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ କ'ଣ ହଉଛୁ? ହଉ ଯା, ତୁ ଯା, ଟୁଙ୍ଗୁରୁ ହେଲେ ତୋର ହବ।